କିଛି ଦିନର ଅପେକ୍ଷା ପାର୍ବଣ ପାଇଁ ଚଳଚଞ୍ଚଳ କଟକ ସହର। ଗୋଟିଏ ପଟେ ପୂଜା ମଣ୍ଡପ ସଜେଇ ହେବାରେ ଲାଗିଲେଣି ତ ଅନ୍ୟ ପଟେ ମେଲୋଡି ଟିମ୍ ହେଲେଣି ପ୍ରସ୍ତୁତ। ସ୍ୱର ଲୟ ଓ ତାଳ ସହ ଆଗେଇ ଚାଲିଛି ଗୀତ ରିହର୍ସଲ। ରାତି ଦିନ ଏକ କରି ଦର୍ଶକଙ୍କ ମନୋରଞ୍ଜନ ଖୁରାକ ଯୋଗାଇବାରେ ଯେମିତି କେଉଁଠି କିଛି କମ୍ ନ ରୁହେ ସେଥିପାଇଁ ମେଲୋଡି ପାର୍ଟି ଆଗୁଆ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏଥିପାଇଁ କଟକର ବିଭିନ୍ନ ମେଲୋଡି ପାର୍ଟି ଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଛି। କଟକ ହାତରେ କମ୍ ସମୟ ଥିବାରୁ ଅଭ୍ୟାସ ପାଇଁ କଳାକାରମାନେ ଲାଗି ପଡ଼ିଛନ୍ତି। ଚଳିତ ବଜାରରେ ଟ୍ରେଣ୍ଡ ହିନ୍ଦୀ ଗୀତ ସହ ଓଡ଼ିଆ ଆଇଟମ୍ ଏବଂ ସମ୍ବଲପୁରୀ ଗୀତ ଦର୍ଶକଙ୍କୁ ଅଧିକ ଆକୃଷ୍ଟ କରିପାରିବ ବୋଲି କଳାକାର ଆଶା ରଖିଛନ୍ତି। ସବୁ ବର୍ଷ ଆମେ ଦେଖିଛୁ ଅଡିଏନ୍ସକୁ ଯେ କେବଳ ନୂଆ ଗୀତର ନୁହଁ, ପୁରୁଣା ଗୀତର ବି ଚାହିଦା ଅଛି। ଦିନେ ଦିନେ ଲୋକ ବି ଚେଞ୍ଜ ହେବାକୁ ବସିଲେଣି, ଭଲ ଭଲ ପୁରୁଣା ଗୀତ ବି ଶୁଣୁଛନ୍ତି, ନୂଆ ଗୀତ ବି ଶୁଣୁଛନ୍ତି, ଆଉ ନୂଆ ଗୀତ ତ ବହୁତ ଭଲ ଭଲ ଗୀତ ଏ ବର୍ଷ ମାର୍କେଟରେ ଅଛି। ଏଇଭଳି ଆମକୁ ପ୍ରସ୍ତୁତି ହେବାକୁ ପଡ଼େ ଯେଉଁଟାକି ସମସ୍ତଙ୍କ ଚଏସ୍କୁ ସମସ୍ତଙ୍କ ଫର୍ମାଇସ୍କୁ ଆମେ କେମିତି ଫୁଲଫିଲ୍ କରିପାରିବୁ, ସେଥିପାଇଁ ଆମ ସବୁ ପ୍ୟାଟର୍ଣ୍ଣର ଗୀତକୁ ଆମେ ପ୍ରିପେୟାର ହେବାକୁ ପଡ଼ୁଛି। ଆମକୁ ମେ ବି କେତେଟା ଗୀତ ମାର୍କେଟରେ ଛାଡ଼ୁ ଯେଉଁଟା ଅନ୍ୟମାନେ ଛାଡ଼ି ନଥାଇପାରେ, ଯେମିତି ଆପଣଙ୍କର ସ୍ୱାମୀ ଟୁ ଏଇ ପୁଷ୍ପା ଟୁର ଗୀତ ଅଛି, ସ୍ୱାମୀ ସ୍ୱାମୀ ଆର୍ଥରେ ହିଟ୍ ହେଇଥିଲା, ଏଥର ହେଇଛି ଆପଣଙ୍କର କ'ଣ ଗୋଟେ ଗୀତ ବଡ଼ ହିଟ୍ ଗୀତ ଅଛି, ସେଇଟା ଗୋଟେ ଆଇଟମ୍ ଗୀତ, ଆଉ ଗୋଟେ ସ୍ତ୍ରୀ ଟୁର ଗୋଟେ ଆଇଟମ୍ ଗୀତ ଅଛି, ଦୁଇଟାକୁ ଆମେ ପ୍ରାକ୍ଟିସ୍ କରିଦେଉଛୁ। ପ୍ରାୟ ହିନ୍ଦୀ ଗୀତ ଯେଉଁଟା ମାର୍କେଟରେ ଲୋକ ଶୁଣାଉଛୁ ନା ସେଇଟାକୁ ଆମେ ପ୍ରିପେୟାର ହେଇଯାଉଛୁ। କେବଳ ସିଙ୍ଗର କି ଡ୍ୟାନ୍ସର ନୁହେଁ, ପାର୍ବଣକୁ ବହୁତ ଅପେକ୍ଷା କରି ରହିଥାନ୍ତି ବ୍ୟାଣ୍ଡ ବାଦକ ଠାରୁ ଆରମ୍ଭ କରି ମ୍ୟୁଜିସିଆନମାନେ। ଅଫ୍ ସିଜିନ୍ ଅପେକ୍ଷା ପାର୍ବଣରେ ବେଶ୍ ଭଲ ରୋଜଗାର ହୁଏ। କେବଳ କଟକ ନୁହେଁ ବରଂ ରାଜ୍ୟ ବାହାରକୁ ଚଳିତ ମାସଠୁ ଏହି ମେଲୋଡି ଟିମ୍ ପ୍ରୋଗ୍ରାମ କରିବା ପାଇଁ ଯିବେ। ସେଥିପାଇଁ ଦୀର୍ଘ ଦେଢ଼ ମାସ ଧରି ପ୍ରସ୍ତୁତ କରି 70ରୁ ଉର୍ଦ୍ଧ୍ୱ ଟ୍ରେଣ୍ଡ ଗୀତକୁ ଅଭ୍ୟାସ କରିଛନ୍ତି ସମସ୍ତ କଳାକାର। ତେଣୁ ଲୋକମାନେ ଏହି ସମସ୍ତ ଗୀତର ମଜା ଉଠାଇବା ସହ ପୂଜା ମାହୋଲର ଭରପୁର ଆନନ୍ଦ ନେବେ ବୋଲି ଆଶା ରଖିଛନ୍ତି କଳାକାର। କମ୍ପିଟିସନ୍ ମାର୍କେଟ ଆମର ଭଳିଆ ବହୁତ ମାନେ ଅର୍କେଷ୍ଟ୍ରା ସବୁ ପିଲାମାନେ ବି ବଜାଉଛନ୍ତି, ସେମାନେ ବି ତାଙ୍କ ଗ୍ରୁପ୍ ପ୍ରତି ସବୁ ଅବଦାନ ଅଛି, ସେମାନେ ବହୁତ କଷ୍ଟ କରି ମ୍ୟୁଜିକ୍ ଉଠାଇବା, ରାତି ରାତି ଅନିଦ୍ରା ହେଇ ପ୍ୟାଚ୍ କରିବା, ଏସବୁ ବି ହେଉଛି। ସେଥିପାଇଁ ସମସ୍ତେ କମ୍ପିଟିସନ୍ କେମିତି କାହା ଗ୍ରୁପ୍ ଭଲ କାମ କରୁଛି ପୂଜା ସିଜିନ୍ରେ ସେଇଟା ଦେଖିକି ଆମେ ପ୍ରିପେୟାର ହେଉ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।